ମା ଶୈଳପୁତ୍ରୀଙ୍କର କଥା। ଶରତ ଋତୁର ଆଶ୍ୱିନ ମାସରେ ସର୍ବମଙ୍ଗଳ କାମନା କରି ଧରାପୃଷ୍ଠକୁ ଓହ୍ଲାଇଥାନ୍ତି ଜଗଜ୍ଜନନୀ ମା ଦୁର୍ଗା। ପବିତ୍ର ମହାଳୟା ପରେ ଆରମ୍ଭ ହେବ ମା ଜଗଜ୍ଜନନୀଙ୍କର ଆଗମନୀର ପର୍ବ। ହିନ୍ଦୁ ରୀତିନୀତି ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର 9ଟି ସ୍ୱରୂପର ଉପାସନା କରାଯାଏ। ଏହାକୁ ଶାରଦା ନବରାତ୍ରି ବୋଲି ବି କୁହାଯାଏ। ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରାଯାଏ। ମା ପର୍ବତରାଜା ହିମାଳୟଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବ ଜନ୍ମରେ ମା ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କ ପତ୍ନୀ ଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ସତୀ ଯଜ୍ଞ ଅଗ୍ନିରେ ନିଜକୁ ଭସ୍ମ କରିଦେଇଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ହୋଇ ଜନ୍ମ ହୋଇଥିଲେ ଓ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଏହି ସ୍ୱରୂପରେ ମା ବୃଷଭ ପିଠିରେ ବିରାଜମାନ କରିଥାନ୍ତି। ତେଣୁ ମାଙ୍କୁ ବୃଷାରୂଢ଼ା ନାମରେ ମଧ୍ୟ ଆବାହନ କରାଯାଏ। ମା ଡାହାଣ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ କମଳ ପୁଷ୍ପ ସହିତ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ। ମାଙ୍କ ଆରାଧନାରେ ପ୍ରଥମ ଦିବେ ସେ ଶୈଳପୁତ୍ରୀ ରୂପେ ମନବାଞ୍ଛା ପୂର୍ଣ୍ଣ କରିବ। ତ୍ରିଶୂଳ ଧାରିଣୀ ମା ବୃଷଭ ବାହିନୀ ଅର୍ଦ୍ଧଚନ୍ଦ୍ର ଶୋଭା ପାଇବ। ମାତା ଶୈଳପୁତ୍ରୀଙ୍କ ପୂଜା ଉପାସନା କଲେ ସୂର୍ଯ୍ୟ ମହାଗ୍ରହଙ୍କ ଦୋଷ ସମସ୍ୟା ଦୂର ହୋଇଥାଏ। ମାଙ୍କ ପାଖରେ ଶୁଦ୍ଧ ଘିଅର ଭୋଗ କଲେ ସୂର୍ଯ୍ୟ ମହାଗ୍ରହ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ବିଶେଷ ଦିନରେ ମାଙ୍କୁ ପୂଜା କଲେ ମୂଳଧାରା ଚକ୍ର ଜାଗ୍ରତ ହୁଏ ଏବଂ ଅନେକ ସିଦ୍ଧିପ୍ରାପ୍ତ ହେବା ସହ ଜୀବନର ସମସ୍ତ କଷ୍ଟ ଦୁଃଖ ଦୂର ହୋଇଥାଏ। ଏହି ସ୍ୱରୂପରେ ମାଙ୍କର ପ୍ରିୟ ରଙ୍ଗ ଧଳା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାଙ୍କୁ ଧଳା ଫୁଲ ଅର୍ପଣ କରାଯାଏ ଓ ଧଳା ମିଠା ଲଗାଯାଏ। ମା ଶୈଳପୁତ୍ରୀଙ୍କ ପୂଜା କଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ମାଙ୍କ ଆଶୀର୍ବାଦରୁ ମନ ଶାନ୍ତ ରହେ। ମାଙ୍କୁ ପାନପତ୍ରରେ ଲବଙ୍ଗ ଓ ମିଶ୍ରି ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଏହି କ୍ରମରେ ମା ଶୈଳପୁତ୍ରୀଙ୍କ କଥା ଶେଷ ହୋଇଛି। ଯଦି ଆପଣମାନଙ୍କୁ ମୋର ଏହି ଶୈଳପୁତ୍ରୀ ମାଙ୍କର କଥା ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।